ମୋର ଗୋଟେ ଜାଗାଟି ରଣସିଂହପୁର ମୌଜାରେ ରହିଛି, ପାତ୍ରପଡ଼ା ପୋଲିସ ଏକାଡେମୀ ବ୍ୟାକ୍ ସାଇଡ଼୍ରେ। ସେ ଜାଗାଟି ମୋର ପାଚିରି ଘର ସବୁ ହୋଇଥିଲା, କିନ୍ତୁ ଜଣେ ମୋ ପଡ଼ିଶା ଜଣେ ଓଏସ୍ ଅଫିସର ସିଏ ମାନେ ଡିମାର୍କେସନ୍କୁ ଆଲାଓ କରୁନାହାନ୍ତି, କିନ୍ତୁ ଜବରଦସ୍ତି ମୋ ଜାଗାକୁ ଭାଙ୍ଗି କିଛି ଗୁଣ୍ଡାଙ୍କୁ ଲଗାଇ ମରଣାନ୍ତକ ଆକ୍ରମଣ କରି ମୋ ପାଚିରିକୁ ଭାଙ୍ଗି ମୋ ଆଉଟ୍ ହାଉସ୍ ପୁରା ଲିଭାଇ ଦେଇଛନ୍ତି। ଥାନାରେ ମୁଁ ଦୁଇ ଦୁଇ ଥର ତିନି ତିନି ଥର ଅଭିଯୋଗ କରିଛି ତମାଣ୍ଡ ଥାନାରେ, କିନ୍ତୁ ଥାନା ମୋର କିଛି ଆକ୍ସେପ୍ଟ କରିନି। ସବୁବେଳେ ଗୋଟେ କଥା ଯେ ମୋ ଉପରେ ବହୁତ ପ୍ରେସର ଅଛି, ପ୍ରେସର ମାନେ ଯେହେତୁ ଜଣେ ଓଏସ୍ ଅଫିସର, ସିନିୟର ଓଏସ୍ ଅଫିସର ଆଉ ଆଡ଼ିସନାଲ୍ କମିଶନର ଥିଲେ ବିଏମ୍ସିରେ, ସିଏ ଉପରୁ ପ୍ରେସର ପକାଉଛନ୍ତି ଯେ ଏଫ୍ଆଇଆର୍ ନ ରଖିବା ପାଇଁ। ମୋ ପାଖରେ ସବୁ ଘରବାରି ପଟା ପାଉତି ସବୁ ରହିଛି, ପ୍ଲାନ୍ ଆପ୍ରୁଭ୍ ବି ମଧ୍ୟ ସାଙ୍କ୍ସନ୍ ହୋଇଯାଇଛି। ହାରାହାରି ଅପବ୍ୟବହାର କରୁନାହାନ୍ତି, ବହୁତ ଜଘନ୍ୟ କାଣ୍ଡ କରୁଛନ୍ତି। ଏଭଳି ଜଣେ ଓଏସ୍ ଅଫିସର ହିସାବରେ ଏଭଳି ଯୁକ୍ତି ବି ମଧ୍ୟ କରୁଛନ୍ତି, ଏଭଳି ଆକ୍ରମଣ ବି ମଧ୍ୟ କରୁଛନ୍ତି, କୌଣସି ଜାଗାରେ କେହି କରିବା କଥା ନୁହେଁ। ମୁଁ ଚାହୁଁଛି ମିନିମମ୍ ଡିମାର୍କେସନ୍ ପାଇଁ ଡିମାର୍କେସନ୍ କରି ମୋ ଜାଗା ମୋତେ ମିଳିପାରୁ।